ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି PM Kisan Samman Nidhi ଯୋଜନାର ଅଫିସିଆଲ ମୋବାଇଲ ଆପ୍। PM Kisan Samman Nidhi ଯୋଜନାର ଯେଉଁ ମୋବାଇଲ ଆପ୍ ରହିଛି, ଏଇ ମୋବାଇଲ ଆପ୍ରେ ଆପଣଙ୍କୁ କ'ଣ କ'ଣ ସବୁ ଫିଚର୍ ମିଳୁଛି, ଏଥିରେ ଆପଣ କ'ଣ କ'ଣ ସବୁ କାର୍ଯ୍ୟ କରିପାରିବେ, ଏହା ବିଷୟରେ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଏଇ PM କିଷାନ ଯୋଜନାର ମୋବାଇଲ ଆପ୍ରେ କ'ଣ ସବୁ ଫିଚର୍ ମିଳୁଛି। PM କିଷାନ ଯୋଜନାର ୱେବସାଇଟ୍ ପରି ଏଥିରେ ସେଇ ଫିଚର୍ ଗୁଡ଼ିକ ଅଛି କି ନାହିଁ। ଦେଖନ୍ତୁ, ପ୍ରଥମରେ ଗୋଟେ ଫିଚର୍ ରହିଛି eKYC। ଆପଣ ଏଠି ଫେସ୍ ଆଥେଣ୍ଟିକେସନ୍ ମାଧ୍ୟମରେ eKYC କରିପାରିବେ ଏଇ PM କିଷାନ ଯୋଜନାର ମୋବାଇଲ ଆପ୍ରେ। କିନ୍ତୁ PM କିଷାନ ଯୋଜନାର ୱେବସାଇଟ୍ରେ ଆପଣ OTP ମାଧ୍ୟମରେ eKYC କରିପାରିବେ। ଏଠି ଫେସ୍ ଆଥେଣ୍ଟିକେସନ୍ ମାଧ୍ୟମରେ eKYC କରିପାରିବେ ଓ ଏଇ ଆପ୍ ମାଧ୍ୟମରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ୱେବସାଇଟ୍ରେ ମଧ୍ୟ ଏହା କରିହେବ। ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍, ଏହା ମଧ୍ୟ ଆପଣ କରିପାରିବେ। Updation of self registered farmer, A feature ମଧ୍ୟ ରହିଛି। ବେନିଫିସିଆରୀ ଷ୍ଟାଟସ୍ ଆପଣ ମଧ୍ୟ ଚେକ୍ କରିପାରିବେ। ହେଲ୍ପ ଡେସ୍କ କ୍ୱାରି ଫର୍ମ ରହିଛି। FAQs ମଧ୍ୟ ରହିଛି। ଏସବୁ ଫିଚର୍ ଗୁଡ଼ିକ ରହିଛି ଏଇ PM କିଷାନ ଯୋଜନାର ମୋବାଇଲ ଆପ୍ରେ। ଆପଣମାନେ ଏଇ PM କିଷାନ ଯୋଜନାର ମୋବାଇଲ ଆପ୍ ଯଦି ଡାଉନଲୋଡ଼୍ କରି ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଏଇ PM କିଷାନ ଯୋଜନାର ମୋବାଇଲ ଆପ୍ଟି ଇନଷ୍ଟଲ୍ କରି ଏହାର ସବୁ ଫିଚର୍ ଗୁଡ଼ିକ ଗୋଟି ଗୋଟି କରି ଦେଖାଇଦେବି। କିପରି ଏହାକୁ ୟୁଜ୍ କରାଯିବ, ଏହା ମଧ୍ୟ ଜଣାଇଦେବି।